କେତେ ଖୁସି ଆପଣ? ମୁଁ ବହୁତ ଖୁସି ଭାଇ, ମୁଁ ବହୁତ ଖୁସି, ତାର ମାନେ ସୀମା ବାହାର ମୁଁ ଖୁସି ଅଛି। ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଯେଉଁ ଗୁରୁ ଦାୟିତ୍ୱ ମୁଁ ଆଜି ପାଇଛି ଆକୁ କେମିତି ସୁଚାରୁ ରୂପେ ଚଳେଇବି, ବାସ୍ ସେତିକି ଆଉ କିଛି। ସାର୍ ଆଉ ଗୋଟେ କଥା, ଆପଣ ସବୁବେଳେ କହୁଥିଲେ ଆପଣଙ୍କର କୌଣସି ନିର୍ବାଚନ ମଣ୍ଡଳୀ ନାହିଁ, ଆପଣ ଯାହା ହବ ରାଜ୍ୟସଭା ମାଧ୍ୟମରେ ହବ, ଏ କଥା କହୁଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ସେ କଥା ବୁଝିଛନ୍ତି, କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବହୁ ନେତା ପ୍ରସନ୍ନ ଯେଉଁ ଦେଖିବ ବହୁ ବରିଷ୍ଠ ନେତା ୟୁ ସିଂଦଠୁ ଆରମ୍ଭ କରିକି ତାଙ୍କ ପୁଅ ଏଇଭଳି ବହୁ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ସେମାନଙ୍କୁ ରାଜ୍ୟସଭା ପଠାଇ ପାରନ୍ତି, କିନ୍ତୁ ଏଇ ଯେଉଁ ଚାରି ଜଣଙ୍କ ନାଁ ଦେଖୁଛନ୍ତି ଆ ମାଧ୍ୟମରେ କ'ଣ ବିଜେଡ଼ି ସୁପ୍ରିମୋ ଗୋଟେ ବାର୍ତ୍ତା ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ବିଜେଡ଼ି ସୁପ୍ରିମୋ କ'ଣ ଚିନ୍ତା କରିଛନ୍ତି ସେଟା ସିଏ ନିଜେ କହିପାରିବେ, କିନ୍ତୁ ବିଜେଡ଼ି ସୁପ୍ରିମୋ ସବୁବେଳେ ଯାହା ବି ନିଷ୍ପତ୍ତି ନିଅନ୍ତି ପୁରା ସଠିକ୍ ନିଷ୍ପତ୍ତି ନିଅନ୍ତି ରାଜ୍ୟର ଭବିଷ୍ୟତ ପାଇଁ। ଆମର ଆଶା ଯେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ବାଛିଛନ୍ତି ସେମାନଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଯେ ଆମେ ସମସ୍ତେ ମିଳିମିଶି ଓଡ଼ିଶା ରାଜ୍ୟ ପାଇଁ କାର୍ଯ୍ୟ କରିବୁ। ଯେତେବେଳେ ଚର୍ଚ୍ଚା ହେଉଥିଲା ସେତେବେଳେ ଆପଣଙ୍କ ନାଁ ଉଠୁନଥିଲା, କି ଯଦି ଆମେ ଦେଖିବା ସୁଭାଷ ସିଂହ ନାଁ ନଥିଲା, ଇଏ ଏମାନଙ୍କ ନାଁ ନଥିଲା, କିନ୍ତୁ ଆପଣମାନଙ୍କ ନାଁକୁ ସେ ଘୋଷଣା କରିଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ବେଳେବେଳେ ଏମିତି ହୁଏ, ମୁଁ ତ ଅନୁଭବୀ ଅଛି, ବିଗତ 18-20 ବର୍ଷରୁ ସବୁ ବର୍ଷ ମୋର ନାଁ ଉଠୁଥିଲା, ଆପଣମାନେ ବି ଜାଣିଛନ୍ତି, ଆପଣମାନେ ଟିଭିରେ ବି ଦେଖାଉଥିଲେ, କିନ୍ତୁ ଏଥର ମୋତେ କେହି ନାଁ ଉଠେଇ ନାହାନ୍ତି, କିଏ ଚର୍ଚ୍ଚା ବି କରିନାହାନ୍ତି, ସେଇଟା ହିଁ ବୋଧେ ପ୍ଲସ୍ ପଏଣ୍ଟ ଭଗବାନଙ୍କ ଦୟାରେ ହେଇଛି। ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଜାଣିଛନ୍ତି ଏଇ ଯେଉଁ 4 ଆସନ ଭିତରୁ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ଗୋଟେ ନବ ବୋଲି, କିନ୍ତୁ ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡ଼ି ସୁପ୍ରିମୋ, 4 ଯଦି ଦେଖିବା ପ୍ରାର୍ଥୀ ବିଜେଡ଼ିରୁ ହିଁ ଦିଆଯାଇଛି। ହଁ, ନିଶ୍ଚିତ ଭାବରେ ସେ ଯାହା ଠିକ ଉଚିତ ମନେ କରିଛନ୍ତି ସେଇଆ କରିଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଆମର ଦଳର ସଭାପତିଙ୍କ ନିଷ୍ପତ୍ତି।